ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ 30 ନମ୍ବର ଜୋନ୍ର ଡାଢ଼ା ପଞ୍ଚାୟତରେ ରବିବାର ସନ୍ଧ୍ୟାରେ ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ରାଉତଙ୍କ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ଝିଙ୍କରଡିହ ଗ୍ରାମରୁ ଶତାଧିକ ସଂଖ୍ୟକ ସମର୍ଥକ ସୁଶାନ୍ତଙ୍କୁ ସମର୍ଥନ ଜଣାଇ ମୋଟରସାଇକେଲରେ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗ୍ରାମରେ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା ପଞ୍ଚାୟତର ଝିଙ୍କରଡିହରୁ ଆରମ୍ଭ ହୋଇ ମର୍ଚିଆ, ଦାଢ଼ା, ପଦାସାହି, କେନ୍ଦୁପାଟଣା, ସାନବାଲିପଡ଼ା, ବଡ଼ବାଲିପଡ଼ା, କଣ୍ଟୁଣିଆ ଆଦି ଗ୍ରାମ ପରିକ୍ରମା କରି ସୁଶାନ୍ତ ରାଉତ ଭୋଟ ଭିକ୍ଷା କରିଥିଲେ। ଏହି ଶୋଭାଯାତ୍ରା ସମୟରେ ସୁଶାନ୍ତଙ୍କୁ ବିପୁଳ ଜନସମର୍ଥନ ମିଳିଥିବାର ଦେଖିବାକୁ ମିଳିଥିଲା। ପଞ୍ଚାୟତର ସମସ୍ତ ଗ୍ରାମରେ ଲୋକମାନେ ସ୍ୱେଚ୍ଛାକୃତ ଭାବେ ରୁଣ୍ଡିଭୂତ ହୋଇ ସୁଶାନ୍ତଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରି ସମର୍ଥନ ଜଣାଇ ଚଳିତ ନିର୍ବାଚନରେ ବହୁ ସଂଖ୍ୟକ ଭୋଟରେ ବିଜୟ ହେବା ପାଇଁ ଆଶୀର୍ବାଦ କରିଥିଲେ। ଏହି ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ସଭ୍ୟା ବବିତା ରାଉତଙ୍କ ନେତୃତ୍ୱରେ ଲୋକପ୍ରତିନିଧି, ଗ୍ରାମ ମୁରବୀ, ଯୁବକ, ମହିଳା ଓ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧ।